ଛାଡ଼ ହେଇଛି ବିଦ୍ୟୁତ ବିଲ୍ ବାସ କରିବାକୁ ହେବ ଏହି ଛେଟିଆ କାମ। ଜନତାଙ୍କ ପାଇଁ ପୂର୍ବରୁ ମାଗଣା ବିଦ୍ୟୁତ ସେବା ଘୋଷଣା କରିସାରିଛନ୍ତି ସରକାର। ଏହି ସୁବିଧା ପାଇବାକୁ ହେଲେ ସମସ୍ତ ପ୍ରକ୍ରିୟା ବିଷୟରେ ଜାଣନ୍ତୁ। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଘୋଷଣା କରିଥିଲେ ସରକାର। ମାଗଣା ବିଦ୍ୟୁତ ଫଳରେ ଅଧିକାଂଶ ଲୋକ ଏହାର ଲାଭ ଉଠାଇ ପାରି ନାହାନ୍ତି। ମାଗଣା ବିଦ୍ୟୁତ ସେବା ଉପଭୋଗ କରିବାକୁ ହେଲେ କେମିତି ଓ କେଉଁଠି ଆବେଦନ କରିବାକୁ ହେବ ତାହାକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ରହିଛନ୍ତି ଲୋକେ। ତେଣୁ ଏ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଗରିବ ଜନସାଧାରଣଙ୍କୁ ମାଗଣାରେ ବିଦ୍ୟୁତ ସେବା ଯୋଗାଇବା ସହ ପ୍ରତ୍ୟେକ ଗାଁରେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ବର୍ତ୍ତମାନ ଧୀରେ ଧୀରେ ଏହା ଫଳପ୍ରଦ ହେଉଥିବା ମନେ ହେଉଛି। କାରଣ ଏହି ଯୋଜନାରେ ସାମିଲ ହେବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ଯେଉଁ ଗରିବ ପରିବାରବର୍ଗଙ୍କ ବିଦ୍ୟୁତ ବିଲ୍ ବକେୟା ରହିଥିଲା ସେମାନଙ୍କୁ ମାତ୍ର 200 ଟଙ୍କା ପଇଠ କରିବାକୁ ହେବ। ଏହାପରେ ସେମାନେ ସମ୍ପୂର୍ଣ୍ଣ ମାଗଣାରେ ବିଦ୍ୟୁତ ସେବା ପାଇପାରିବେ। କୌଣସି ଅତିରିକ୍ତ ଦେୟ ଆଉ ଦେବାକୁ ହେବ ନାହିଁ। ଖାଲି ସେତିକି ନୁହେଁ, ଗ୍ରାମାଞ୍ଚଳ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାରେ ସାମିଲ ହେବାକୁ ଆପଣ ଫର୍ମର ଏକ ପ୍ରିଣ୍ଟ ବାହାର କରି ଏହାକୁ ପୂରଣ କରିବାକୁ ହେବ। ଏହା ସହିତ ଆବଶ୍ୟକ କରୁଥିବା କେତେକ ଦସ୍ତାବିଜର ନକଲ ଏଥିରେ ସଂଲଗ୍ନ କରିବାକୁ ହେବ। ଏହାପରେ ନିକଟସ୍ଥ ବିଦ୍ୟୁତ ଅଫିସରେ ଏହି ଫର୍ମ ଦାଖଲ କରିବେ କିମ୍ବା ଅଫିସିଆଲ ୱେବସାଇଟରେ ଏହାର ସଫ୍ଟକପି ଅପଲୋଡ କରିବେ। ତେବେ ଆପଣ ଉତ୍ତର ପ୍ରଦେଶ ଅଧିବାସୀ ହୋଇଥିଲେ ହିଁ ଏହି ଯୋଜନାର ଲାଭ ପାଇପାରିବେ।